ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇ ଭେଜ୍ ଥାଳିର ରେସିପିଟା। ବିନା ଆଳୁରେ ମୁଁ ଏ ଥାଳିର ପ୍ରିପାରେସନ୍ କରିଛି। ଯେମିତିକି ଆଜିକାଲି ସମସ୍ତଙ୍କ ଘରେ ପ୍ରାୟ ସୁଗାର ପେସେଣ୍ଟ, ଆଉ ତ ବିନା ଆଳୁରେ ଆପଣଙ୍କୁ ଗୋଟେ ଗେଷ୍ଟ ଲଞ୍ଚ ମେନୁ ବନେଇବାର ଆଇଡ଼ିଆ ମିଳିଯିବ ଏ ଥାଳି ଦ୍ୱାରା। ତ ଏଠି ମୁଁ ପ୍ରଥମେ କାଜୁକୁ ଆଡ଼୍ କରିଦେଇଛି, ତାପରେ ଅଦା ଟିକେ ଆଡ଼୍ କରିଦେଇଛି 1 ଇଞ୍ଚ। ତାପରେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇଯିବା ପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିନେବା, ଆଉ ଟମାଟୋଟାକୁ ଆଡ଼୍ କରିବା ପରେ ଆମେ ତାକୁ ଢାଙ୍କି ଦେବା, ଆଉ ଢାଙ୍କିକି ଆମେ 5 ମିନିଟ୍ କୁକ୍ କରିବା ଆଉ ଫ୍ଲେମ୍କୁ ଲୋରେ ରଖିବା। ଏତିକି ସମୟ ଭିତରେ ଟମାଟୋଟା ଆମର କୁକ୍ ହେଇଯିବ ଆରାମସେ। ଆଉ ଟମାଟୋଟା ଯେତେବେଳେ ସଫ୍ଟ ହେଇଯିବ, ଆମେ ଏଟାକୁ କଡ଼େଇକୁ କଡ଼େଇରୁ ବାହାର କରି ଥଣ୍ଡା କରିଦେବା। ପ୍ରଥମେ ଏଇଟାକୁ ପ୍ରିପାରେସନ୍ କରିକି ରଖିଦେବା, କାହିଁକିନା ଏଇଟା ଥଣ୍ଡା ହେବା ପାଇଁ ଟାଇମ୍ ଲାଗେ। ଆଉ ଏବେ ମୁଁ ଏଠି ଡାଲିର ଫୁଟଣ ଦେଉଛି। ତ ଏଇଟା ସମସ୍ତେ ତ ଆପଣମାନେ ଜାଣିଥିବେ, କାହିଁକିନା ଆପଣମାନେ ସମସ୍ତେ ମୋଠୁ ବହୁତ ଟ୍ୟାଲେଣ୍ଟେଡ଼ ମୁଁ ଜାଣିଛି, ମୋଠୁ ବି ଆପଣମାନେ ବହୁତ ଭଲ ବନାଉଥିବେ। ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିଦେଇଛି ଆଉ ପିଆଜକୁ ଲମ୍ବା ଲମ୍ବା କାଟିକି ଆଡ଼୍ କରିଦେଇଛି। ଆଉ ଡାଲିଟା ସିଝେଇବା ବେଳେ ମୁଁ ନର୍ମାଲି ହଳଦୀ ପକାଏନି, ତେଣୁ ହଳଦୀଟାକୁ ତେଲରେ ଆଡ଼୍ କରିଦେଇଛି। ଆଉ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ ତାକୁ ଡାଲିରେ ଆଡ଼୍ କରିନେବା। ଆଉ ଡାଲି ରେସିପି ତ ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ହି ସିମ୍ପଲ୍। କେତେବେଳେ କେମିତି ମୁଁ ଆକୁ ଅଲଗା ଷ୍ଟାଇଲ୍ରେ ବି ବନାଏ। ତ ଏମିତି ଭାବରେ ଡାଲିଟା ଆମର ରେଡ଼ି ହେଇଯାଇଛି। ଆକୁ ଆଉ 10 ମିନିଟ୍ ପାଖାପାଖି ଆମେ ଟିକେ ଫୁଟିବା ପାଇଁ ଦେବା। ଏବେ ଆମେ ପନିରର ପ୍ରିପାରେସନ୍ କରିନେବା। ତ ପନିରରେ ମୁଁ ଏମିତି ଭାବରେ ପିଆଜ ଆଉ କ୍ୟାପ୍ସିକମ୍ ଭାଜିକି ପକାଏ। ତ ଏଇଟା ମୋର ପର୍ସନାଲ୍ ଚଏସ୍, ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ତ ତାକୁ ଏମିତି ହାଲକା ଟିକେ ଭାଜି ହେଇଯିବା ପରେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ ଆଡ଼୍ କରିଦେଇଛି ଧନିଆ ପାଉଡ଼ର, ତା ସାଙ୍ଗରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାପରେ କସୁରୀ ମେଥି ଆଡ଼୍ କରିଦେଇଛି। ତାପରେ ସେ ଯେଉଁ ଟମାଟୋ, ପିଆଜ, କାଜୁ ଯେଉଁଟା ମୁଁ ପେଷ୍ଟ କରିଥିଲି, ତାକୁ ଆମେ ଏଥିରେ ଭାଜି ନେବା। ପର୍ସନାଲି ରେସିପିରେ ମୋର କାଜୁଟା ପସନ୍ଦ ନୁହଁ। ଆପଣମାନଙ୍କର ଯଦି ପସନ୍ଦ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ହାଲକା ଟିକେ ପାଣି ଆଡ଼୍ କରିଦେଇକି ଆମେ ତାକୁ ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଇଟା ପାଣି ଦେଇଦେଲା ପରେ ଏଠି ଟିକେ ଫୁଟିବା ଆରମ୍ଭ ହେବ, ତ ସେଥିପାଇଁ ତାକୁ ଆମେ ଘୋଡ଼େଇ ନେବାଟା ବହୁତ ଜରୁରୀ। ଆଉ ତଳେ ଯେହେତୁ କାଜୁ ଆଡ଼୍ ହେଇଛି, ତ ତଳେ ଟିକେ ରେସିପିଟା ଲାଗିବ, ଆଉ ତାକୁ ଚଲେଇବା। 5ରୁ 10 ମିନିଟ୍ ଚଲେଇବା ପରେ ଏମିତି ଭାବରେ ତେଲ ଆମର ଉପରକୁ ଉଠି ଆସିବ। ଏବେ ଆମେ ସେଥିରେ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। କରିକି ଆମେ ପରଠା। ଆଉ ଏବେ 5ରୁ 10 ମିନିଟ୍ ସେଇଟା କୁକ୍ ହେବା ପରେ ଆମେ ଏଥିରେ ପନିରକୁ ଆଡ଼୍ କରିଦେବା। ପନିରକୁ ଆଡ଼୍ କରିକି ଆମେ ଆଉ 5ରୁ 10 ମିନିଟ୍ ତାକୁ କୁକ୍ କରିଦେବା, ଯେମିତିକି ସବୁ ଫ୍ଲେଭର୍ ଆମର ପନିରରେ ଆସିବ ଭାରି। ଆଉ ଯଦି ଏଇଟା ଟିକେ ଫୁଟିବ, ତାହେଲେ ଆପଣମାନେ ତାକୁ କଭର୍ କରିଦିଅନ୍ତୁ। ସେଇଟା ପୁରା କୁକ୍ ହେଇଗଲା ପରେ ଫୁଟିବାଟା ବନ୍ଦ ହେଇଯିବ। ଆପଣ ପସନ୍ଦ ହିସାବରେ ଯଦି ଗ୍ରେଭି ଅଧିକା ଦରକାର, ହାଲକା ଟିକେ ପାଣି ବି ଆଡ଼୍ କରିପାରିବେ। ଆଉ ଏଠି ମୁଁ କ୍ରିମ୍ ଆଡ଼୍ କରିଦେଇଛି। କ୍ରିମ୍ ମାନେ କ୍ଷୀର ସରଟା, ଫ୍ରେଶ୍ କ୍ଷୀର ସରଟା ଆଜିର ମୁଁ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତ ପର୍ସନାଲି ମୋର ଏଇ ରେସିପିରେ କାଜୁଟା ଟିକେ ଯେମିତି ମିଠା ଅଂଶ ଆଡ଼୍ କରିଦିଏ, ସେଥିଲାଗି ମୋତେ ପସନ୍ଦ ନୁହଁ। ଆପଣଙ୍କୁ ଯଦି ଟିକେ ମିଠା ଏ ରେସିପିରେ ପସନ୍ଦ, ଆପଣମାନେ କାଜୁକୁ ଆଡ଼୍ କରିପାରିବେ। ଆଉ ଏବେ ଦେଖନ୍ତୁ, ଏଇଟା ମୁଁ ତିଆରି କରୁଛି ପିଆଜ, ପିଆଜର ମାନେ ପିଆଜର ପିଠଉ। ତ ଏଠି ନର୍ମାଲି ପିଆଜଟା ପୁରା ଗଛ ସହ ମିଳେ। ଆମର ଯେମିତି କେବଳ ଷଣ୍ଢାଟା ମିଳେ, ଏଠି ପିଆଜଟା ପୁରା ଗଛ ସହ ହିଁ ମିଳେ। ଆର ରେସିପିଟା ମୁଁ ଆପଣଙ୍କ ସହ ସେୟାର କରିବି ନେକ୍ସଟ ଭିଡ଼ିଓରେ, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି, ଆପଣମାନେ ବୋର୍ ହେଉଛନ୍ତି। ଆଉ ଏବେ ସବୁ ଆଇଟମ୍ସ ମୋର ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ପନିରଟା କେତେ ଭଲ ସୁନ୍ଦର କଲର୍ ଆସିଛି। ତା ସାଙ୍ଗରେ ଏଇଟା ହେଉଛି ପିଆଜ ପିଠଉଟା। ଏତିକି ପିଠଉ ମୁଁ ବନେଇକି ରଖିଦେଇଛି। ତ ଲଞ୍ଚରେ ଆପଣମାନେ ଏସବୁ ଆଇଟମ୍ସ ଟ୍ରାଏ କରିପାରିବେ ଗୋଟେ ଭେଜ୍ ବିନା ଆଳୁ ବାଲା ଥାଳି ପାଇଁ। ବାକି ଏଇ ଥାଳିର ଖାଲି ଥିବା ଜାଗାରେ ଆପଣମାନେ ମିକ୍ସ ଭେଜ୍ ରାଇତା, ଦହି ବା ପାମ୍ପଡ଼ କିଛି ବି ଆଡ଼୍ କରିପାରିବେ। ମୋର ଗେଷ୍ଟ ଯେହେତୁ ଏସବୁ ଜିନିଷ ଖାଉନାହାନ୍ତି, ସେଥିପାଇଁ ମୁଁ ଆଡ଼୍ କରିନି, ଆପଣମାନେ ଆଡ଼୍ କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।